ಅಲ್ಲಿ ಶಿವಾಯ ಮನೆ
ନ ଭାଇଟା ମୋର ପକାଏ କୁମ୍ଭୁ ଅଥର୍ବ ସେ ମୋ ପେଟ ତଳେ ନ ଶୁଣେ ତାକୁ ବି ରାତିରେ ନିଦ ହୁଏନି ମୋ ମଝିଆ ଭାଇ କହିବ ତାର କୁଆଡେ ଚାଲି ଯାଇଛି ଯେ ତାର ଆଜି ପର୍ଯ୍ୟନ୍ତ ଦେଖା ଦରକାର ନାହିଁ ଆଉ ବାକି ରହିଲା ମୋ ए
बैठ जा सारा बिहारी का कबाड़ी खेल देखो मर्जुन गई थी तो बिहारी का कबाड़ी खेल देखो कबाड़ी खेल Thank you.